Hey guys, welcome to my YouTube channel. ମୁଁ ଆଜି କହିବାକୁ ଯାଉଛି ଆପଣଙ୍କ ପାଇଁ ଗୋଟିଏ ଟ୍ରିକ୍। ତ ଯିବା ପ୍ରଥମେ ଆମେ ଫେସବୁକରେ ଯିବା, ତାପରେ ସାଇଡରେ 3 ଡଟ୍ ଦେଖାଯାଉଛି, ସେଟାକୁ କ୍ଲିକ୍ କରିବା। ତାପରେ ସେ ଆଇଡିକୁ, ତାପରେ ସାଇଡରେ ଦେଖୁଥିବେ 3 ଡଟ୍କୁ କ୍ଲିକ୍ କରିବ। ତାପରେ ଫ୍ରେଣ୍ଡ ସ୍କ୍ରୋଲ କରି ପୁରା ତଳେ ଦେଖିବ ଫେସବୁକ୍ ଲିଙ୍କ ଦେଇଛି, ସେଟା ହେଉଛି ଫେସବୁକ୍ ଲିଙ୍କ। ତ ଫ୍ରେଣ୍ଡସ୍, ମୁଁ ଏତିକି ଆପଣମାନଙ୍କ ପାଇଁ ଟ୍ରିକ୍ ଆଣିଥିଲି। ନୂଆରେ ଦେଖୁଛୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର एंड लाइक करो एंड कमेंट करो। बाय बाय, टेक केयर, जय जगन्नाथ।